ଗାଇଡ୍ ବାସ୍ ତାଙ୍କ ତରଫରେ ଅଛନ୍ତି ବିଜୁ ପଟ୍ଟନାୟକ ଓମେନ୍ସ ଡିଗ୍ରୀ କଲେଜ ସୋନପୁରର NSSର ଛାତ୍ରୀମାନେ ଶୁଭ୍ର ପୋଷାକ ପରିବେଶ ସୁନ୍ଦର ଭାବରେ ମଞ୍ଚ ସମ୍ମୁଖ ନେଇ ଆଗକୁ ବଢୁଛନ୍ତି। ବିଜୁ ପଟ୍ଟନାୟକ ହାୟର ସେକେଣ୍ଡାରୀ ସ୍କୁଲ ସୋନପୁରର ୟୁଥ୍ ରେଡ୍ କ୍ରସର ଛାତ୍ରୀମାନେ ଏବଂ ତାଙ୍କ ତରଫରେ ତାରାପଥ ହାଇସ୍କୁଲ ସୋନପୁର ରେଡ୍ କ୍ରସ ବ୍ୟାଚ୍ ତାଙ୍କ ତରଫରେ ସମକାଳରେ ଆଗେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜୁନିୟର ରେଡ୍ କ୍ରସ ବ୍ୟାଚ୍ ଏବଂ ତାଙ୍କ ତରଫରେ ଜୁନିୟର ରେଡ୍ କ୍ରସ ବିଶ୍ୱଭାରତୀ ଚିନ୍ତନ ଶିକ୍ଷା ନିକେତନର ଏକ ସେବା ଛାତ୍ରମାନେ ସୁନ୍ଦର ଭାବରେ ଆଗକୁ ବଢୁଛନ୍ତି ଏବଂ ତାଙ୍କ ତରଫରୁ ପ୍ରଜ୍ଞା ଭାରତୀୟ ଆବାସିକ ବିଦ୍ୟାଳୟ ସୋନପୁରର ତାଙ୍କ ତରଫରୁ ଆତ୍ମବିଶ୍ୱାସର ସହିତ ସୁନ୍ଦର ଭାବରେ ସୁଶାନ୍ତ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲ ସୋନପୁରର ସିନିୟର ବ୍ୟାଚ୍